Good morning. ମୁଁ ମୁକେଶ। ଆଜି ଆମେ କିଛି ରୂଢ଼ି ଡିସ୍କସନ୍ କରିବା। ଓକେ, ଯେଉଁ ରୂଢ଼ି, ଖାସ କରି ରୂଢ଼ି ହେଉଛି କେତେ ନା ଦୁଇ ପ୍ରକାରର। ଓକେ, କିଛି କ୍ରିୟାହୀନ ରୂଢ଼ି ଅଛି ଆଉ କିଛି କ୍ରିୟାଯୁକ୍ତ ରୂଢ଼ି ଅଛି। ତ ତମ ମନରେ ପୁଣି ପ୍ରଶ୍ନ ଉଠୁଥିବ, କ୍ରିୟାହୀନ ରୂଢ଼ି କ'ଣ? ତ କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ରୂଢ଼ିରେ କ୍ରିୟା ନଥାଏ। ଓକେ, କିଛି ରୂଢ଼ି ଅଛି ଯେଉଁଥିରେ କ୍ରିୟା ନାହିଁ, ମାନେ କୌଣସି କାର୍ଯ୍ୟ ନାହିଁ। ଆଉ କିଛି ରୂଢ଼ି ଅଛି କାର୍ଯ୍ୟ ଅଛି, ମାନେ କ୍ରିୟା ଅଛି, କ୍ରିୟା ସହିତ। ବା ଯେଉଁ ରୂଢ଼ିରେ କ୍ରିୟା ନଥାଏ ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ, ଆଉ ଯେଉଁ ରୂଢ଼ିରେ କ୍ରିୟା ଥାଏ ତାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତ ଆଜି ଆମେ ରୂଢ଼ିର କିଛି ଦେଖିବା। ଓକେ, ପାର୍ଟ ୱାନ୍ରେ କ୍ରିୟାହୀନ ରୂଢ଼ି। ତ ଚାଲ ଷ୍ଟାର୍ଟ କରିବା। ଓକେ, ଠିକ୍ ଅଛି। ତ ପ୍ରଥମେ ଅଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ କ'ଣ ନା ଅସହାୟର ସହାୟ। ଓକେ, ଅନ୍ଧର ଲଉଡ଼ିର କ'ଣ? ଅସହାୟର ସହାୟ। ନା ଯେଉଁ ବ୍ୟକ୍ତି ଅସହାୟର ସହାୟ ମାନେ ତ କ'ଣ ନା ଯିଏ ଅସହାୟକୁ ସାହା ହୁଏ ତାକୁ ଅନ୍ଧର ଲଉଡ଼ି କୁହାଯାଏ। ଓକେ, ନେକ୍ସଟ ଅଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କ'ଣ ନା ଅନ୍ୟାୟ ବିଚାର, ମାନେ କୌଣସି କଥାର ବିଚାର ନ କରି, ଠିକ୍ ଭାବରେ ବିଚାର ନ କରି ଯେଉଁ ଯାହା ସବୁ କ'ଣ ଆମେ ତାକୁ କହିଦେଲେ, ଏହା ହିଁ କର, ବୁଝିପାରିଲ? ବିଚାର କିଛି ଆମେ ଠିକ୍ ଠିକ୍ ଭୁଲ ବିଚାର ନ କରି ସିଧାସଳଖ ଆମେ କ'ଣ ତାକୁ ଏଇ କଥାଟି କହିଦେବା, ଏଇଟା ଆପଣ କରିବେ, ଏଇଟା ହିଁ ଠିକ୍ କଥା ବୋଲେ ତା ଅନୁସାରେ ଚାଲିବ, ଅନ୍ୟାୟ ବିଚାର, ବୁଝିଲ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ମାନେ ଆମେ ଯେତେ ବି ପ୍ରାର୍ଥନା କରିବା ଜଣଙ୍କ ପାଖରେ ଗୁହାରି ନେହୁରା ହେଇ, ଯଦି ସେ ନ ଶୁଣିଲା, ଆମେ ତଥାପି କ'ଣ ପ୍ରାର୍ଥନା କଲେ ସୁଦ୍ଧା ବି ସେ ତା'ର ନିଷ୍ପତ୍ତି ଚେଞ୍ଜ କରୁନାହିଁ, ତ ସେଠି ନିଷ୍ଫଳ ପ୍ରାର୍ଥନା। ଆମେ ପ୍ରାର୍ଥନା କଲେ ସୁଦ୍ଧା ସେଠି ଆମକୁ କିଛି କୌଣସି ଫଳ ମିଳୁନାହିଁ। ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ମାନେ କ'ଣ ନା ଘୋର ଶତ୍ରୁତା। ଓକେ, ଅଲଣା କଥା, ମୂଲ୍ୟହୀନ କଥା। ଅଲଣିଆ କଥା ଅର୍ଥ କ'ଣ? ଅଲଣା କଥା, ମୂଲ୍ୟହୀନ କଥା। ଯେଉଁ ଆମେ ଯଦି ଗୋଟେ କଥା କହିବା, ଗୋଟିଏ ଜାଗାରେ ଆମେ କୌଣସି କଥା କହୁଥିବା, ତାହେଲେ ତା'ର କିଛି କିନ୍ତୁ କୌଣସି ଭ୍ୟାଲ୍ୟୁ ରହୁନଥିବ। ଆମେ କହୁଛେ କିନ୍ତୁ ଆମ କଥାକୁ କିଏ ଗୁରୁତ୍ୱ ଦେଉନାହାନ୍ତି, କ'ଣ କିଏ ହେଲେ ଶୁଣୁନାହାନ୍ତି, ତାହେଲେ ସେ ତା'ର ସେଠି କହିବାର କିଛି ମୂଲ୍ୟ ହିଁ ନାହିଁ। ତେଣୁ ସେଠି ସେଇଟା ଆମର ଅଲଣା କଥା ହେଇଗଲା, ବୁଝିପାରିଲ? ଅକଲ ଗୁଡ଼ମ, ବୁଦ୍ଧି ବଣା ହେଇଯିବ। ବୁଦ୍ଧି ବଣା, ଅକଲ ଗୁଡ଼ମ, ବୁଦ୍ଧି ବଣା ହେଲା ମାନେ କ'ଣ କରିବି କିଛି ଭାବି ପାରିବନି, ବୁଝିପାରିଲ? ଅକଲ ଗୁଡ଼ମ ହେଇଯିବା। ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ କ'ଣ? କିଛି ଲୋକ ଅଛନ୍ତି ଅଳ୍ପ କଥା ଜାଣି କିନ୍ତୁ ବହୁତ କଥା କହୁଥିବେ, ବୁଝିପାରିଲ? ତ ଆମେ ଅଳ୍ପ ଜାଣିଛେ, ତ ସେଠି ବଡ଼ ବଡ଼ କଥା କହିବା କିଛି ଆବଶ୍ୟକ ନାହିଁ, ବୁଝିପାରୁଛ? ତେଣୁ ଆମେ ଯେତିକି ଜାଣିଛେ ସେଇ ହିସାବରେ କହିବା। ଅଳ୍ପ ବିଦ୍ୟା କ'ଣ? ତେଣୁ ଅଳ୍ପ ଜାଣି ଯଦି ଜଣେ ବହୁତ କଥା କହୁଥିବ, ନିଶ୍ଚିତ ସେ ଅସୁବିଧାର ସମ୍ମୁଖୀନ କେବେ ନା କେବେ ନିଶ୍ଚିତ ଭାବରେ ହେବ। ଆକାଶ କୁସୁମ, ବୃଥା ସ୍ୱପ୍ନ। ଆକାଶ କୁସୁମ ଅର୍ଥ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ଭେଣ୍ଡି କ'ଣ? ନିଜ ଲୋକ ଅଯୋଗ୍ୟ। ଉପରି ମାଲ। ଉପରି ମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ। ଉପରି ମାଲ, ଆମେ ଦେଖୁଥିବା ବହୁତ ହେରାଫେରି କାମ ହେଉଛି, ଯେଉଁଟାକି ତାଙ୍କର ଦରମାଠୁ ଯେଉଁଟା ଏକ୍ସଟ୍ରା ଟଙ୍କା ମିଳେ, ବୁଝିପାରିଲ? ତେଣୁ ସେଇଟା ହେଉଛି ଉପରି ମାଲ, ମାଗଣା ମିଳିବ ଯେଉଁଟା। ଓକେ, ଉପର ଠାଉରିଆ, ଗଭୀରତାର ଅଭାବ। ଓକେ। ଏ ଘର ମାଉସୀ ସେ ଘର ପିଉସୀ। କିଛି ଲୋକ ଥିବେ, ଦେଖିବ ଗାଁ ଗହଳିରେ, ଏ ଘର ବୁଲୁଥିବେ, କେବେ ସେ ଘରେ ଠିକ୍ସେ ବସିପାରିବେ, ୟା ତା ଘର ବୁଲିବେ, ୟା ତା କଥା କହିବେ। ବୁଝିପାରୁଛ? କିଛି ଲୋକ ଏମିତି ଥାଆନ୍ତି। ତେଣୁ ସେଗୁଡ଼ା ହେଉଛନ୍ତି କ'ଣ ନା ଏପଟ ସେପଟ ଛିଦ୍ର, ଖାଲି କଳି ଲଗାଇବେ ଆଉ ତା ଭିତରେ। ଏକ ଘରକିଆ ମାନେ ସାମାଜିକ ବାସନ୍ଦ। ଯେଉଁ ଗାଁରେ ଏକ ଘରକିଆ କରିଦିଅନ୍ତି, ବୁଝିପାରିଲ, କୌଣସି କାରଣବଶତଃ ଏକ ଘରକିଆ କରିଦିଅନ୍ତି, ତ ସାମାଜିକ ବାସନ୍ଦ, ସେ ଅଲଗା ରହେ। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର, ଚତୁର ବା ସିଆଣ। କିଛି ଛୋଟ ପିଲା ଥାଆନ୍ତି, ବହୁତ ପିଲାଦିନୁ କିନ୍ତୁ ବହୁତ ଚାଲାକ ଥାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଓଳିଆରୁ ଗଜା। ଓକେ, ତ ଇଏ ଥିଲା ପାର୍ଟ ୱାନ୍ର କିଛି ରୂଢ଼ି। ଠିକ୍ ଅଛି, ନେକ୍ସଟ ପାର୍ଟରେ ଆମେ ଆଉ କିଛି ରୂଢ଼ି ଆଣିବା। ଠିକ୍ ଅଛି, ଓକେ, ଧନ୍ୟବାଦ।